ଜୟଗୁରୁ। ଅସମ୍ଭବ ସମ୍ଭବ ହୋଇଯାଏ ଗୁରୁଙ୍କୁ ଧରିଲେ। ଯାହାର ଜୀବନରେ ଆଦର୍ଶ ନାହିଁ, ତାର ବୋଧଭୂମି ନଥାଏ। ତେଣୁ ସମାଜରେ ଦେଖାଯାଏ କେତେ କ'ଣ ଅପ୍ରୀତିକର ପରିସ୍ଥିତି ଆସୁଛି, ଘଟଣା ସବୁ ଆମେ ଶୁଣିବାକୁ ପାଉଛେ। ତେଣୁ କାହାରି ପରିବାର ଭିତରେ, ସମାଜ ଭିତରେ ଆମେମାନେ ରହିଛନ୍ତି, କେତେ କ'ଣ କଥା ସବୁ ବାହାରୁଛି। ତେଣୁ ସବୁକୁ ନିୟନ୍ତ୍ରଣ କରି ଜୀବନରେ ଆଗକୁ ଚାଲିବାକୁ ହେଲେ ଗୁରୁଙ୍କୁ ଜୀବନରେ ପ୍ରୟୋଜନ ଦରକାର। ଗୁରୁଙ୍କୁ ନ ଧରିଲେ ଜୀବନରେ ଆମେ ଆଗକୁ ବଢ଼ିପାରିବା ନାହିଁ, ଭଲ ମନ୍ଦ କଥା ବିଚାର କରିପାରିବା ନାହିଁ, ଠିକ୍ ଭୁଲ କେଉଁଟା ଜାଣିପାରିବା ନାହିଁ। ତେଣୁ ଆଗରୁ ଯେଉଁ ସବୁ ଥିଲା ଯେ ସମସ୍ତଙ୍କ ଭିତରେ ପ୍ରେମ, ପ୍ରୀତି, ଶ୍ରଦ୍ଧା, ଭଲ ପାଇବା, କିନ୍ତୁ ଆଜି କିନ୍ତୁ ସେସବୁ ଦେଖାଯାଉନି। ସବୁକିଛି ଭାଙ୍ଗି ଯାଇଛି। ଏହାର ଅଭାବରେ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ, ପିତା ପୁତ୍ର, ଭାଇ ଭାଇ, ସଦସ୍ୟ ସଦସ୍ୟମାନଙ୍କ ମଧ୍ୟରେ ମନାନ୍ତର, ମତାନ୍ତର, ଅପ୍ରୀତି, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ପରିବାରଟି କେବଳ କହିଲେ ଜଷ୍ଟ ଲିଭିଂ ଟୁଗେଦର ପରିଣତ ହୋଇସାରିଛି। ତେଣୁ ଗୁରୁଙ୍କର କେତେ ଆବଶ୍ୟକତା ହେଉଛି ରହିଛି। ଠାକୁର କହିଲେ, "Every man is to be reformed and every house is to be reconstructed." Man remaking. ଠାକୁର ଆସିଛନ୍ତି ଆମ୍ଭମାନଙ୍କୁ ସଜାଡ଼ିବା ପାଇଁ। ତାଙ୍କର ଜୀବନ ଚଳନୀରେ ଆମକୁ ଦେଖାଇ ଦେଇଛନ୍ତି କିପରି ଭାବରେ ରହିବାକୁ ହୁଏ, କିପରି ଭାବରେ କଥା କହିବାକୁ ହୁଏ, ଚାଲିବାକୁ ହୁଏ, କିପରି ଭାବରେ ପରିବାରକୁ ତୁଲେଇବାକୁ ହୁଏ। ପରିବାରର ଝଡ଼ ଝଞ୍ଜାକୁ ସହ୍ୟ କରି, ବିପଦର ସମ୍ମୁଖୀନ ହେଇ କେମିତି ଭାବରେ ଆମକୁ ନିଜକୁ ନିୟନ୍ତ୍ରଣ କରି ରଖି ଚାଲିବାକୁ ହୁଏ। ପରିବାର ମଧ୍ୟରେ ପରସ୍ପର ପ୍ରୀତି, କର୍ତ୍ତବ୍ୟବୋଧ, ଦାୟିତ୍ୱବୋଧ, ସମ୍ମାନବୋଧର କିପରି ଭାବେ ଆମେ ମାନେ ଦେଖେଇଥାନ୍ତି। ତେଣୁ ଘୋର ଅଭାବ ଦେଖାଦେଇଛି। ପ୍ରତ୍ୟେକ ସଦସ୍ୟ ନିଜକୁ ଲୋନଲି ଇନ୍ ଅ କ୍ରାଉଡ଼ ବୋଲି ଅନୁଭବ କରୁଛି। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ଗୁରୁ ପୂଜା ନ କରିଲେ କିନ୍ତୁ କୋନ ଦେବତାର হয় ନା ପୂଜା। ଗୁରୁ ହିଁ ତାଙ୍କର ସାକ୍ଷାତ ମୂର୍ତ୍ତି, ଗୁରୁ ହିଁ ତାଙ୍କର ଜୀବନ ଧ୍ୱଜା। ତେଣୁ ପରିବାରରେ ସଜାଡ଼ିବାକୁ ହେଲେ, ଜୀବନ ଚଳନୀକୁ ଠିକ୍ ଭାବରେ ରଖିବାକୁ ହେଲେ, ପ୍ରଥମେ ଆମକୁ ଆଦର୍ଶ କେନ୍ଦ୍ରିକ ଚଳନୀରେ ଚଳିବାକୁ ପଡ଼ିବ। ତେଣୁ ଆଦର୍ଶ ଯାହାର ଜୀବନରେ ନାହିଁ, ତାର ବୋଧଭୂମି ହେଉଛି ନଥାଏ। ମଣିଷ ଜୀବନ କେତେ ତପସ୍ୟା ଫଳରେ ଏ ଜୀବନକୁ ମଣିଷ ପାଇଛି। ତେଣୁ ଏମିତି ଭାବରେ ଇଏ ଅନାଦରରେ ହେଉଛି ତାକୁ ପକେଇଦେବନି। ତେଣୁ ପୁରୁଷୋତ୍ତମଙ୍କର ଶରଣାପନ୍ନ ଯେତେବେଳେ ମଣିଷ ହୁଏ, ପରମପିତାଙ୍କ ତାଙ୍କର ଭଲ ପାଇବାଟାକୁ ଶିଖାଇ ଦିଅନ୍ତି। ଯେ ଠାକୁରଙ୍କୁ ଉପଲବ୍ଧି କରି ନପାରେ, ଏଇ ଯେ ବୀଜ ମନ୍ତ୍ର ଯିଏ ଆମକୁ ସହିତ ଯୁକ୍ତ କରାଏ, ଉପଲବ୍ଧି ଯେ ଆମକୁ ଠାକୁରଙ୍କର ଉପଲବ୍ଧି ଯିଏ କରିପାରେ, ସିଏ ଯେଉଁ ବୀଜ ମନ୍ତ୍ର ଯିଏ ଆମକୁ ଠାକୁରଙ୍କ ସହିତ, ଗୁରୁଙ୍କ ସହିତ ଯିଏ କନେକ୍ଟ ଆମକୁ କରାଇ ଦିଏ, ଯିଏ ଯୁକ୍ତ କରାଏ, ସେ ମଣିଷ ଯେତେବେଳେ ଜୀବନରେ ଗୁରୁ ଗ୍ରହଣ କରେ, ଏ ଗୁରୁଙ୍କର ପ୍ରତି ଯାହା କିଛି ବିଧି, ଯାହା କିଛି ଭଗବାନଙ୍କ ପ୍ରତି ଯାହା କିଛି ନିୟମ ମାନିକି ଯେତେବେଳେ ଚାଲେ, ଏଇ ନାମ କରୁ କରୁ, ଏ ଠାକୁରଙ୍କୁ ଇଷ୍ଟବୃତ୍ତି ଦଉ ଦଉ, ଠାକୁରଙ୍କୁ ଧ୍ୟାନ କରୁ କରୁ ମଣିଷ ଭିତରେ ଅସମ୍ଭବ ପ୍ରକାରର ପ୍ରଜ୍ଞା ସୃଷ୍ଟି ହୁଏ। ଥରେ ଠାକୁର ଆଶ୍ରମରେ ବସିଛନ୍ତି। ଜଣେ ଭାଇ ଦୀକ୍ଷା ନେଲେ। ଦୀକ୍ଷା ସମୟରେ କୁହାଯାଏ ଯେ ଯେଉଁ ଦୁଇ ଭ୍ରୁଲତା ମଧ୍ୟରେ ଠାକୁରଙ୍କର ଛବି ରଖି ନାମ ଧ୍ୟାନ କରାଯାଏ। ସେ ସକାଳେ ନାମ କରିକି ଚେଷ୍ଟା କରୁଛନ୍ତି, କିନ୍ତୁ ଠାକୁରଙ୍କର ବିଗ୍ରହ ଆସୁନି। ସନ୍ଧ୍ୟାବେଳେ ଆସି ଠାକୁରଙ୍କ ପାଖରେ ପ୍ରଶ୍ନ କରୁଛନ୍ତି, "ଠାକୁର, ମୁଁ ଆପଣଙ୍କୁ ପାଖ ଆଶ୍ରମରେ ମୁଁ ହେଉଛି ରହେ। ମୋ ସାମ୍ନାରେ ଆପଣ ଅଛନ୍ତି। ଆପଣଙ୍କୁ ଦେଖୁଛି ଯେତିକି ସମୟ ଠିକ୍ ଅଛି। ଏଇଠୁ ଟିକେ ବାହାରକୁ ଯାଇ ଦେଖିଲେ ଆପଣଙ୍କୁ ମୁଁ ଆଉ ଦେଖିପାରୁନି। ଆପଣ ଯଦି ମୋତେ ନ ଦେଖାଦେବେ, ମୁଁ ବି ଯଦି ଆପଣଙ୍କୁ ଦେଖିପାରିବିନି, ତାହେଲେ ଆପଣଙ୍କର ଦୟା କେମିତି ପାଇବି?" ପ୍ରଶ୍ନ କରୁଛନ୍ତି ଜଣେ ଭାଇ। ଅନେକ ଲୋକ କୁହନ୍ତି ଯେ ମୋତେ ଠାକୁର ଦେଖିପାରୁନାହାନ୍ତି, ମୁଁ ଯାହା କରିଲେ ତାହା ଚଳିବ। ଠାକୁର କହିଲେ, "କଇଁଛ ଦେଖିଛ?" ସେ ଭାଇ ଜଣକ କହିଲେ, "ଆଜ୍ଞା, ଦେଖିଛି।" ଠାକୁର କହିଲେ, "କଇଁଛ ଅଣ୍ଡା ଦିଏ ନା ଛୁଆ ଜନ୍ମ କରେ?" ଭାଇ ଜଣକ କହୁଛନ୍ତି, "ଆଜ୍ଞା, ଅଣ୍ଡା ଦିଏ।" ନା, ଠାକୁର କହିଲେ, "କେମିତି ଅଣ୍ଡା ଦିଏ, ଛୁଆ କେମିତି ବାହାରେ, ତୁମେ ଜାଣିଛ?" ସେ ଭାଇ ଜଣକ ଚୁପ୍ ରହିବାରୁ ଠାକୁର କହିଲେ, "ପାଣିରେ ଥିଲାବେଳେ ସେ ଏକ ଜାଗା ନିର୍ଣ୍ଣୟ କରେ। ସେ ପାଣିରୁ ଆସି ଗାତ ଖୋଳି ଦେଇ ଅଣ୍ଡା ଦେଇକି ପୁଣି ପାଣି ଭିତରକୁ ପଳାଇଯାଏ। କିନ୍ତୁ ତୁ ଜାଣିଛୁ, ଅଣ୍ଡା ଫାଟିବା ପାଇଁ ତାକୁ ଉଷୁମ କରିବାକୁ ପଡ଼େ?" ସେ ଭାଇ ଜଣକ କହୁଛନ୍ତି, "ଆଜ୍ଞା ହଁ, ଜାଣିଛି। ଉଷୁମ କଲେ ଛୁଆ ବାହାରେ।" ଠାକୁର କହିଲେ, "କଇଁଛ କିନ୍ତୁ ସେଇଆ କରେ ନା।" ସେ ସମୁଦ୍ରରେ ଥାଇ, ଭାସମାନ ଅବସ୍ଥାରେ ଥାଇ, ତାର ସ୍ନେହର ଦୃଷ୍ଟି ଉତ୍ତାପରେ ସେ ଅଣ୍ଡାକୁ ଉଷୁମ କରେ, ଆଉ ଅଣ୍ଡା ଭିତରୁ ଛୁଆଗୁଡ଼ିକ ବାହାରି ତାର ମା ପାଖକୁ ଫେରିଯାଆନ୍ତି। ଯେ ଗୋଟେ କଇଁଛକୁ ପରମ ପିତା ଏ ଶକ୍ତି ଦେଇଛନ୍ତି, ତାହେଲେ ତୁ କ'ଣ ଭାବୁଛୁ ତୋର ଠାକୁର, ତୋର ଗୁରୁ ଏତେ କ'ଣ ଦୁର୍ବଳ ଯେ ତୁ ଯଦି 500-700 କିଲୋମିଟର ଦୂରକୁ ପଳେଇ ଯାଉ, ତୁ କ'ଣ ତୋ ମୋର ଦୃଷ୍ଟିରେ ରହିବୁନି? ଏଇ ଯେଉଁ ପରମ ପିତାଙ୍କର ଆମ ପ୍ରତି ଏଇ ଯେଉଁ ସ୍ନେହର ଦୃଷ୍ଟି, ଏ ସେ ସ୍ନେହର ଦୃଷ୍ଟି ଆମ ଉପରେ ଅଛି, କିନ୍ତୁ ଆମର ଗୋଟେ ଦାୟିତ୍ୱ ଅଛି। ଏଇ ଦାୟିତ୍ୱଟା ହେଉଛି ଏଇଆ ଯେ ପ୍ରବୃତ୍ତି ରୂପକ ଅଣ୍ଡା ଖୋଳ ଭିତରେ ଆମେମାନେ ପଶିକି ଯେଉଁ ଅଛେ, ସେ ଅଣ୍ଡା ଭିତରୁ ଫାଟି ବାହାରି ଆମକୁ ବାହାରିବା ପାଇଁ ପଡ଼ିବ। ବାହାରିବାକୁ ହେଉଛି ହେବ ଆମ୍ଭମାନଙ୍କୁ। କିନ୍ତୁ ଆଜି ଯେଉଁ ଦେଖାଯାଇଛି, ଶ୍ରଦ୍ଧା, ପ୍ରୀତି, ପ୍ରେମ ନାହିଁ। ବାପା ମାଆଙ୍କ କଥା ପିଲାମାନେ ଶୁଣୁନାହାନ୍ତି। ବାପା ମା ଆସି ପିଲାମାନେ ମାନୁନାହାନ୍ତି ତାଙ୍କର ଠାକୁର। ତେଣୁ ଠାକୁର କହୁଛନ୍ତି, ତୁ ଯଦି ତୋର ଗୁରୁଙ୍କର କଥା ମାନି ଚାଲୁ, ତୋର ପିଲାମାନେ ମଧ୍ୟ ତୋର କଥାରୁ ଅବାଧ୍ୟ ହେବେ ନାହିଁ। ଠାକୁରଙ୍କ ପାଖକୁ ମଣିଷ ଆସିଲେ ଅସମ୍ଭବ ହିଁ ସମ୍ଭବ ହୋଇପାରେ, ହୋଇପାରିବ। ତେଣୁ ଠାକୁର କହିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମେ ଆଉ ତୁମର ଭବିଷ୍ୟତର ଉନ୍ନତି ପାଇଁ ଭାବିବାକୁ ପଡ଼ିବନି। ସତ୍ସଙ୍ଗ ଦେଖୁଛନ୍ତି, ଏଇ ଯେଉଁ ଯାକଯଜ୍ଞ ଦେଖୁଛନ୍ତି, ଏଇ ଆମମାନଙ୍କ ପ୍ରତିଷ୍ଠା ହେଉଛି ଆମ ଆତ୍ମପ୍ରତିଷ୍ଠା ପାଇଁ ନୁହେଁ। କେବଳ କେବଳ ହିଁ ହେଉଛି କେମିତି ଆମ୍ଭେମାନେ ଭଲରେ ରହିବା, ଇଷ୍ଟ ପ୍ରତିଷ୍ଠା କରିବା ପାଇଁ, ଆମମାନଙ୍କର ମଙ୍ଗଳ ପାଇଁ ସେଇ ଯେଉଁ ସବୁକିଛି ଚାଲିଛି। ସତ୍ସଙ୍ଗ ଯେଉଁମାନେ ଆମେମାନେ ଆସୁଛନ୍ତି, ତେଣୁ ଆମେମାନେ ସମସ୍ତେ ଜାଣିଛନ୍ତି, ସବୁ ସମସ୍ୟାର ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠାନ। ଯାହାର ଜୀବନରେ ଆଦର୍ଶ ନାହିଁ, ତାର ବୋଧଭୂମି ନଥାଏ। ଠାକୁର କହିଲେ, "You are for the Lord, not for others. You are for the Lord and so for others." ତେଣୁ ମୁଁ କେବଳ ଈଶ୍ୱରଙ୍କ ପାଇଁ, ଅନ୍ୟ କାହା ପାଇଁ ନୁହେଁ। ତେଣୁ ପ୍ରଭୁଙ୍କୁ, ପ୍ରିୟ ପରମଙ୍କୁ ଜୀବନରେ ଧରି ତାଙ୍କ କେନ୍ଦ୍ରିକ ହେଇଉଠିବା, ତାଙ୍କର ନୀତି ନିୟମ ବିଧି ମୁତାବିକ ହେଇଉଠିବା, ତ ସବୁକିଛି ଜୀବନରେ ନିୟନ୍ତ୍ରଣ କରି ଚାଲିବା, ତାହେଲେ ଅସମ୍ଭବ ବି ସମ୍ଭବ ହୋଇଯାଏ ତାଙ୍କୁ ଧରିଲେ। ଜୀବନରେ ସବୁ ବିପଦ ହେଉଛି ଆସେ, କିନ୍ତୁ ବିପଦ କିନ୍ତୁ ଏମିତି ଭାବରେ କଟିଯାଏ, ତାହା କିଛି ଆମେ ଜାଣିପାରନ୍ତିନି। ତେଣୁ ଠାକୁର କହିଲେ, ଝଡ଼ ଝଞ୍ଜା ଯେତେ ହିଁ ଆସୁ, ମନରେ ରଖିବୁ ଜୋର। ମଥାରେ ଅଛନ୍ତି ଦୟାଲ ଠାକୁର, ଭାବନା କ'ଣ ତୋର? ତେଣୁ ପ୍ରଭୁଙ୍କୁ, ପ୍ରିୟ ପରମଙ୍କୁ ଜୀବନର ସର୍ବସ୍ୱ ଭାବି ତାଙ୍କର ଅଧିକାରୀ ହେଇଉଠିବା, ତାଙ୍କୁ ଭଲ ପାଇବା, ତାଙ୍କ ମାଫିକ ହେଇଉଠିବା ଆମମାନଙ୍କ ଜୀବନର ସର୍ବସ୍ୱ ହଉ। ସେ ହେଉଛନ୍ତି ଆମମାନଙ୍କର ଜୀବନ ପରିବାରର ହେଡ଼୍। ତେଣୁ ଗୁରୁଙ୍କୁ ଯଦି ଆମେ ହେଡ଼୍, ମୁଖ୍ୟ ବୋଲି ଭାବିବା, ଗୁରୁଙ୍କ ପାଖରେ ଆମେ ରହୁଛନ୍ତି, ତାଙ୍କୁ ମାନି ଚାଲିବା, ଆଉ ତାଙ୍କୁ ଯେତେବେଳେ ଆମେ ଜୀବନରେ ସବୁକିଛି ଆମେ ସମର୍ପଣ କରିଦେଇଥାଉ, ତେଣୁ ସେତେବେଳେ ଅସମ୍ଭବ ବି ସମ୍ଭବ ହୋଇଯାଏ। ତାଙ୍କୁ ଧରିଲେ ଅସମ୍ଭବ ବି ସମ୍ଭବ ହୋଇଯାଏ। ତେଣୁ ଆସନ୍ତୁ, ସମସ୍ତଙ୍କର ପଞ୍ଚ ମହାଜୀବନ ପାଇଁ ପ୍ରିୟ ପରମଙ୍କ ପାଖରେ ପ୍ରାର୍ଥନା କରି ରହୁଛି। ଜୟ ଗୁରୁ।